नमस्कार अर्गस अपडेट को आपन को स्वागत मु स्मृति लग्ना प्रथमे हेडलाइंस राज्य रे कमुनी दैनिक मृत्यु संख्या पुणी 26 मुंड नेला कोरोना 24 घंटा रे 11108 नुवा पॉजिटिव खोरधारु सर्वाधिक 1451 नुवा केस लघुचाप रूप नेब बंगोपसागर सृष्ट घूर्णिबलय 24 रे अधिक घनीभूत होई नै पारे बात्यार रूप 26 रे सुंदरबन एवं बांग्लादेश भितर छुई पारे स्थलभाग आज नवीन करिवे समीक्षा संभाव्य बात्या यस को नहीं बढ़िला चिंता मुकाबला पाई निजे लोक भिड़िले अंटा सामाजिक संगठन और साधारण लोकों प्रस्तुति विपद पूर्व करुछंति तैयारी बौद्धर आसला स्वास्थ्य सेवार विकल चित्र आंबुलांस 24 घंटा मेडिकल बाहर पड़ी रहिले गर्भवती कोविड पॉजिटिव थिबारु गुल्ला को स्थानांतर करथिले मेडिकल कर्तृपक्ष विजयपुर रे कबाड़ आंबुलांस को नहीं श्रम मंत्री कारनामा फिटनेस नहीं हेले रंग बोली करदे लोकार्पण मंत्री को जिलावासी प्रश्न कहीं ठेली देउछ आमको मरण मुह को संपूर्ण खबर को आसीबा राज्य रे जारी रही कोरोना संक्रमण 11000 उपरे दैनिक संक्रमण ट्रेंड 24 घंटे 11108 नुआ पॉजिटिव खोर्धा जिले में सर्वाधिक आक्रांत चिन्हट सेपटे पुणी 26 मुंड नेइछि किलर भाइरस चिन्हट संक्रमित भितर 6219 क्वारंटाइन रु होइतबा बेले 4899 जन लोकल केस खोर्धारु 1451 नुआ आक्रांत चिन्हट होइछन्ति सेभळी कटकरु 944 अनुगुल 864 सुंदरगढ़ 708 मयूरभंज 635 बालेश्वर 509 बरगढ़ 349 चिन्हट भद्रकु 499 पुरी 473 जगतसिंहपुर 318 जाजपुर 396 बलांगीर 298 बौद्धर 273 गंजाम 214 देवगढ़ 125 ढेंकानाल 131 गजपति 157 झारसुगुड़ा 113 कंधमाल 132 केन्द्रापड़ 150 केन्दुझर 169 कोरापुट 251 मलकानगिरी 100 नवरंगपुर 357 नयागढ़ 332 नुआपड़ 114 रायगढ़ 209 एवं संबलपुर 384 व सोनपुर 180 चिन्हट होती से भाव में कलाहांडी 39 जन चिन्हट होता सूचना देशरे कमुची आक्रांतों संख्या गत 24 घंटे 257,219 संक्रमित चिन्हट होती सेपटे दिनक 4,194 जनक मुंड नहीं कोरोना देशरे मोट संक्रमित संख्या 2,62,99,290 पहुंची 2,30,70,365 जन कोरोना आक्रांत सुस्थ होता सूचना एजावत मोट 2,95,525 जन कोरोन प्राण हर देश एवं कोविड महामारी द्वितीय लहर संक्रमण सहित लड़ुची संक्रमण रोकवाई केन्द्र सरकार अम्लजान जोगाण और टीकाकरण को बेस गुरुत्व कोरोना आक्रांतों चिकित्सा जबले कौन से बाधा न उपजे से दिगरे सरकार अनवरत भाव चेष्टा जारी रखिंट एवं नजर पकेबा बात्या यस संपर्कित खबर पर बुलेटिन आरंभ करिबा से बड़ खबर आसुची बात्या यस बंगोपसागर में दाना बांधुवा बात्या अति भीषण रूप नेब पाणीपाग विभाग आकलन हिसाब से 160 किलोमीटर को टपी पारे पवन रेग पवन सहित प्रबल अति प्रबल वर्षा दे माड़ आसव बात्या उत्तर ओडिशा और पश्चिमबंग उपकूल 26 तारीख में माड़ हो पारे आज पूर्व केन्द्रीय बंगोपसागर और संलग्न उत्तर आंडामान सगर लघुचापे परिणत हो 24 तारीख सुधा घनीभूत हो बात्या यस रूप नेब वेरी सीवियर साइक्लोनिक स्टर्म रूप नेला पवन रेग 118-166 किलोमीटर जाए भयानक रूप नेब समुद्र बात्यार केन्द्रस्थल 14 मीटर पर्यंत ढेउ उठि पारे तेबे भद्रक थारो मेदिनीपुर मझिरे यहा स्थल भागरे माड़ हेबार रहुछि संभावना यहार मझिरे बालेश्वर रहुछि संभवत बात्या केन्द्रापड़ा एवं भद्रक रे घसी होई बालेश्वर पाखरे पहुँचिबो बोली जणापड़िछि
संभाव्य बात्या यस को नहीं ओडिशा सरकार प्रस्तुति आरंभ कर देछंती। संभाव्य बात्यार मुकाबला नहीं आज मुख्यमंत्री समीक्षा करिबे। अपराह्नरे मुख्यमंत्री नवीन पटनायक अध्यक्षतारे समीक्षा बैठक बसिब, जोथिरे मुख्य शासन सचिवों समेत स्वतंत्र रिलीफ कमिश्नर विभिन्न विभाग वरिष्ठ अधिकारी जोग देबे। या पूर्वर बात्या आश्रयस्थल गुड़िक अनुध्यान करने को जिलापाल निर्देश दिया जाइछि। तबे माइक जोगे लोकों को समुद्र भितर को न जीवा पई सचेतन करा जाउछि। बौद्धरे स्वास्थ्य सेवार विकल चित्र देखा मिली। गर्भवती को मेडिकल स्थानांतर पर आंबुलांसटे मिलला ना, हस्पिटाल बाहर सेमती 24 घंटा पड़ रही गर्भवती। जड़े आसन्न प्रसव महिला चिकित्सापी आठमल्लिक ब्लक पुराणा मानत्री गाँव को बौद्ध हस्पिटाल को आसी से कोविड परीक्षा पर पजिट चिह्नट होती, जहाक नहीं डाक्तर गत राति बुर्ला रेफर करते कि बुर्ला जावाक कौन आंबुलांस व्यवस्था कर से असहाय अवस्था पड़ रही। ए बाबद अधिक आलोचना करने बौद्ध प्रतिनिधि सीताकांत सिंह फोनलाइन जोड़ी होती। सीताकांत, किभली परिस्थिति में घटना सामना को आसला, यहाँ मेडिकल कर्तृपक्ष मुह खोलुंट ना नहीं? निश्चित भाव गोटे निंदनीय कथा, कहीं गर्भवती महिला को वर्तमान पर्यंत आंबुलांस सेवा जगे दिया जोगे दिया जाए नहीं, जहाँ फल से दीर्घ पांच घंटा चट्टाण से पड़ रही जंत्रणा छटपट होते तेरे से हूँ पुणा से हूँ अनुगुल जिलार आठमल्लिक ब्लक पुराणा मानत्री ग्राम त्रिमंडली ग्राम रु आसते अधिक जंत्रणा हबार से बौद्ध मुख्य चिकित्सालय भर्ती होते तेरे प्रथम कोविड परीक्षा कराइला। कोविड परीक्षा कलापर से पॉजिटिव होते, जहाँफल आंबुलांस कर्मचारी सहित जोगाजोग करते संपर्क किंतु आंबुलांस मिल नाला से विभिन्न दीर्घ पांच घंटा समय पड़ रही फल स्थानीय स्वेच्छासेवी मैंने आसी आंबुलांस कर्मचारी सहित कथा होते बुर्ला स्थानांतरित करते स्वास्थ्य सेवा केमती रही स्वास्थ्य अवस्था वर्तमान केमती रही बाबद किसी सूचना मिली कि निश्चित भाव स्वास्थ्य अवस्था वर्तमान भल रही बोली जहाँ सीडीएम सहित कथु आम ए बाबद पचारू से कहले से गत रात नुह आठटा समय से आसी पजिट चिह्नट होता कोविड परीक्षा कराइला पजिट चिह्नट होता आम सांगे सांग तुरंत बुर्ला डाक्तखाना को रेफर करूँ बोल जहाँकि डाक्तर सीडीएम त्रिलोचन प्रधान सूचना देखते। बहुत बहुत धन्यवाद बौद्ध प्रतिनिधि सीताकांत सिंह, अधिक सूचना दौले। वर्तमान महिला जनकर स्वास्थ्य अवस्था भल रही किंतु एक अभावन चित्र सामना को आसला जे जे जंत्रणार छटपट होते आसन्न प्रसवा एमती बारंडार 24 घंटा धरी पड़ रहा निश्चित भाव एक निंदन कथा। कोरोना काल में युवगोष्ठी सहायता माँ सिद्धेश्वरी सशक्त युववाहिनी पक्षर ब्लॉक अंतर्गत सुदर्शनपुर भद्रक बासुदेवपुर ब्लॉक अंतर्गत सुदर्शन ग्राम पंचायत में असहाय गरीब मान सुखिला खाद्य बंटन करा जाएगी। एक कार्य वरिष्ठ सांबादिक किरीटी कुमार दास, बैलोचन साहू, सुब्रत कुमार धल, प्रदीप्त रंजन साहू, चंद्रकांत साहू, मनोज कुमार बेहरा प्रभृति कार्यकर्ता मैंने जोग देते। महामारी समय संगठन यह कार्य को विभिन्न महल में प्रशंसा कर आरब सागर में जहाज बुड़ी ओडिया युवकों मृत्यु घटना। केन्द्रमंत्री धर्मेन्द्र प्रधान हस्तक्षेप पर ओडिशा पहुंचला मृतदेह। बात्या ताउते प्रभाव में मुंबई ठारु 65 किलोमीटर दूर से आरब सागर में पण्यवाही जहाज P305 बुड़ी घटना रे मासो एसोसिएट संस्था सुपरवाइजर हिसाब से कार्यरत ओडिया युवक गोलक साहू को मृत्यु होता। गोलकर घर भद्रक जिला चांदवाली एनएससी अंतर्गत किस्मित गाँव में
ତାଙ୍କ ପରିବାର ଲୋକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବା ପରେ କେନ୍ଦ୍ରମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରିଥିଲେ। ତା ସହିତ ମୃତଦେହକୁ ଓଡ଼ିଶା ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ସେପଟେ ଗତକାଲି ବିଳମ୍ବିତ ରାତିରେ ଗୋଲକର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଓଏନ୍ଜିସି କମ୍ପାନୀରେ ପାଣି ଜାହାଜରେ ବୁଡ଼ିକିରି ଚାଲିଗଲା। କହିବି କ'ଣ, ମୋ ଭାଇ ସିଆଡ଼େ ରୁହେ, ତାର ଘର ଦ୍ୱାର ନାହିଁ, ସେଇ ଗୋଟିଏ ମାତ୍ର ଝିଅ। ମୋତେ ସିଏ ନ୍ୟାୟ ଦେଉ, ଇଏ କମ୍ପାନୀ ଠକି ଦେଇକି 11 ତାରିଖରେ ଆସିବା କଥା ଆସି ନା ନାହିଁ, 17 ତାରିଖ ପର୍ଯ୍ୟନ୍ତ କଲା। ମୋ ଭାଇ ମୋ କତି ଫୋନ୍ କରିଥିଲା, କହିଲା ଭାଇ ମୁଁ ମେ 10 ତାରିଖ ଯିବି, ଯାହାଫଳରେ କି ସେ କମ୍ପାନୀ କ'ଣ କଲା, ମୋ ଭାଇ ଆଜି ପାଣି ହେଇକି ସେଠି ପ୍ରାଣ ଗଲା। ତାପରେ ତ ମୋର ଯୋଗାଯୋଗ ନାହିଁ, ମୁଁ କେମିତି ଜାଣିବି କ'ଣ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଦଳୀୟ ଭିତରେ ଟିକାକରଣ ନେଇ ବିଜେପି ଅଭିଯୋଗ ଆଣିଛି। ଆଇଗିଣିଆ ଟିକା କେନ୍ଦ୍ର ସମ୍ମୁଖରେ ଧାରଣା ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବିଜେପିର ଅଭିଯୋଗ ଯେ ଦଳୀୟ ଭିତରେ ହିଁ ଟିକାକରଣ କରାଯାଉଛି, ଯେଉଁଥିପାଇଁ ଆଇଗିଣିଆ ଟିକା କେନ୍ଦ୍ର ସମ୍ମୁଖରେ ଧାରଣା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରଦୀପ୍ତ ମହାପାତ୍ର ବର୍ତ୍ତମାନ ଲାଇଭ୍ରେ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, କ'ଣ ସୂଚନା ରହୁଛି, କ'ଣ ଚିତ୍ର ଆସୁଛି ଗ୍ରାଉଣ୍ଡରୁ, କାହିଁକି ଏ ଅଭିଯୋଗ ଆଣୁଛି ବିଜେପି ଯେ ଦଳୀୟ ଭିତ୍ତିରେ ହିଁ କରାଯାଉଛି ଟିକାକରଣ? ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଆପଣ ଯେଉଁ କଥା କହିଲେ, ଏ ଅଭିଯୋଗ ଆଜିର ନୁହେଁ, ବାରମ୍ବାର ଅଭିଯୋଗ ହେଉଛି ଯେ ଦଳୀୟ ଭିତ୍ତିରେ ଟିକାକରଣ କରାଯାଉଛି। ଯେଉଁମାନେ ସ୍ଥାନୀୟ କର୍ପୋରେଟର ବା ଏକ୍ସ କର୍ପୋରେଟର ବା ସ୍ଥାନୀୟ ବିଧାୟକଙ୍କ ପାଖ ଲୋକ, ଯେଉଁମାନେ ତାଙ୍କର ସମ୍ପର୍କୀୟ, ସେମାନଙ୍କୁ ଟୋକନ୍ ଦିଆଯାଉଛି, ସେମାନଙ୍କୁ ଟିକାକରଣ ପାଇଁ ପ୍ରଥମେ ସୁବିଧା ମିଳୁଛି, ଏ ନେଇ ବାରମ୍ବାର ବିଜେପି ପକ୍ଷରୁ ଅଭିଯୋଗ କରାହେଇଛି। ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନି, ଆଜି ବିଜେପି ପକ୍ଷରୁ ଧାରଣା କୋଲ୍ ହୋଇଛନ୍ତି କର୍ମୀ, ଏଠି ସାମାଜିକ ଦୂରତାରେ ଅବଲମ୍ବନ କରି ସେମାନେ ଧାରଣା କୋଲ୍ ହୋଇଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଏଠାରେ ବିଜେପି କର୍ମୀ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଦଳୀୟ ଭିତ୍ତିରେ ଟିକାକରଣ ହେଉଛି, ଏବଂ ଯେଉଁମାନେ ପାଇବା ଲୋକ ଅର୍ଥାତ୍ ଯେଉଁମାନେ ଗରିବ ଲୋକ ବା ପାଠଶାଠ ପଢ଼ିନାହାନ୍ତି ସେମାନଙ୍କୁ ଟିକା ସେମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ବିଏମ୍ସି ପକ୍ଷରୁ ତାଙ୍କୁ ଟୋକନ୍ ଦେବା କଥା, କିନ୍ତୁ ଏଠି ଆପଣ ଅଭିଯୋଗ କ'ଣ ଆଣୁଛନ୍ତି, କାହାକୁ ଟୋକନ୍ ଦିଆହେଉଛି, କିଏ ଆସିକି ଟିକା ନେଉଛନ୍ତି? ଶୁଣନ୍ତୁ, ପ୍ରତ୍ୟେକ ୱାର୍ଡ଼ର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ବସ୍ତିରେ ଯେଉଁମାନେ ରହୁଛନ୍ତି ବା ବିକଳାଙ୍ଗ ଯେଉଁମାନେ ମାନେ ସ୍ଲଟ୍ ବୁକିଂ କରି ଜାଣିନାହାନ୍ତି ସେମାନଙ୍କ ପାଇଁ ଟୋକନ୍ର ବ୍ୟବସ୍ଥା ହୋଇଥିଲା। ତେଣୁକରି ସେହି ଭିତ୍ତିରେ ପ୍ରତ୍ୟେକ ୱାର୍ଡ ଅଫିସରମାନଙ୍କୁ 12ରୁ 13ଟି ଟୋକନ୍ ପ୍ରତ୍ୟେକ ଦିନ ମିଳେ। ସେ ଟୋକନ୍ଗୁଡ଼ିକ କୌଣସି ବସ୍ତି ବାସିନ୍ଦାଙ୍କୁ ମିଳୁନାହିଁ, ଯେଉଁ କୌଣସି ଭିନ୍ନକ୍ଷମ ଲୋକଙ୍କୁ ଆଜ୍ଞା ମିଳୁନାହିଁ। ଠିକ, ଯେଉଁମାନେ ପୂର୍ବରୁ ଏକ୍ସ କର୍ପୋରେଟର ଅଛନ୍ତି ବା ତାଙ୍କ ଦଳୀୟର ମାନେ ଶାସକ ଦଳର ଯେଉଁ କର୍ମକର୍ତ୍ତା, ସେମାନଙ୍କୁ ସେମାନେ ଯାଇକି ୱାର୍ଡ ଅଫିସରକୁ ଧମକେଇକିରି ତାଠାରୁ ଟୋକନ୍ ନେଇଯାଉଛନ୍ତି। ଯଦି ୱାର୍ଡ ଅଫିସର ତାଙ୍କୁ ନ ଦେଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ବିଧାୟକ, ଆମର ଏକାମ୍ର ବିଧାୟକ, ସେ ନିଜେ ଫୋନ୍ କରିକି ପ୍ରତ୍ୟେକ ୱାର୍ଡ ଅଫିସରଙ୍କୁ ଧମକାଉଛନ୍ତି, ଅଲଗା କାହାକୁ ୱାର୍ଡ ଅଫିସରେ ପୁରାଓନି, ତମେ ଦଳୀୟ କର୍ମକର୍ତ୍ତା ଯାହାଙ୍କ ନାଁ ସୁପାରିଶ କରୁଛନ୍ତି ସେଇମାନଙ୍କୁ ସେ ଟୋକନ୍ ଦେଉଛନ୍ତି। ସେ ଟୋକନ୍କୁ ସେମାନେ ନେଇ ତାଙ୍କ ମାନେ ନିଜ ଇଚ୍ଛାରେ, ଆପଣମାନେ ବି ବର୍ତ୍ତମାନ ଭିଜୁଆଲ୍ ନେଉଥିଲେ, ଆପଣମାନେ ବି ନିଜେ ଦେଖିପାରିଥିବେ, ଯେଉଁମାନେ ଟୋକନ୍ ଧରିକି ଟିକା କେନ୍ଦ୍ର ଭିତରକୁ ପଶୁଛନ୍ତି ସେମାନେ କେତେଜଣ ଅନପଢ଼ ଅଛନ୍ତି, କେତେଜଣ ହାତରେ ଆଣ୍ଡ୍ରଏଡ଼୍ ସେଟ୍ ଧରିନାହାନ୍ତି, କେତେଜଣ ମାନେ ସ୍ଲଟ୍ ବୁକିଂ କରିବା ପାଇଁ ଅକ୍ଷମ, ଆପଣମାନେ ନିଜେ ଦେଖିପାରିଲେ ସେଇମାନଙ୍କୁ ହିଁ ଟୋକନ୍ ବଣ୍ଟା ଯାଉଛି, ଆଉ ସେଇମାନେ ଆସିକି ଏଠି ଟିକା କେନ୍ଦ୍ରରେ ଟିକା ନେଉଛନ୍ତି। କାର୍ ଚଢ଼ିକି ଆସୁଛନ୍ତି ଶିକ୍ଷିତ ଲୋକ, ହାତରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ସେମାନେ ଚାହିଁଲେ ସ୍ଲଟ୍ ବୁକିଂ କରିପାରିବେ, କିନ୍ତୁ ସେମାନେ ସେମାନଙ୍କ ଘରେ ବସୁଛନ୍ତି। ଆମର ଏଇ ଯେଉଁ ଦଳୀୟ କର୍ମକର୍ତ୍ତାମାନେ, ଯେଉଁମାନେ ଶାସକ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଟୋକନ୍ ନେଇକରି ମନ ଇଚ୍ଛା ଗୋଟେ ସାଧାରଣ ଲୋକକୁ ତା'ର ଜୀବନ ରକ୍ଷା କରିବାରୁ ବଞ୍ଚିତ କରି ତାଙ୍କର ମାନେ ସହକର୍ମୀ ହୁଅନ୍ତୁ, ତାଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, ସେମାନଙ୍କୁ ଟୋକନ୍ ବଣ୍ଟନ କରି ସେମାନେ ଟିକା ନେଉଛନ୍ତି, କିନ୍ତୁ ସାଧାରଣ ଲୋକ ଏଥିରୁ ବହୁତ ଦୂରରେ ରହୁଛନ୍ତି। ଯେ ଦଳୀୟ ଭିତରେ ଟିକାକରଣ ବା ଟୋକନ୍ ବଣ୍ଟନ କରାହେଉଛି ତାହା ନୁହେଁ, ଯିଏ ୱାର୍ଡ ଅଫିସର ଅଛନ୍ତି ତାଙ୍କ ପାଖରୁ ଜୋର ଜବରଦସ୍ତ ଟୋକନ୍ ଛଡ଼ାଇ ନିଆଯାଉଛି, ବା ସେମାନେ ଯଦି ନ ଦେଉଛନ୍ତି ତେବେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା, ସ୍ଥାନୀୟ ବିଧାୟକଙ୍କ ଲୋକଙ୍କ ଦ୍ୱାରା, ଅର୍ଥାତ୍ ବିଧାୟକ ଅଶୋକ ପଣ୍ଡାଙ୍କ ଦ୍ୱାରା ଧମକ ମଧ୍ୟ ଦିଆଯାଉଛି ସେ ୱାର୍ଡ ଅଫିସରଙ୍କୁ। ତେବେ ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଏଠି ଆଉ ଜଣେ ଆଇନଜୀବୀ ଅଛନ୍ତି। ଆଜ୍ଞା, ଏଠି ସ୍ଥିତି ଆମେ ଦେଖୁଛୁ, ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାହେଇଛି ଯେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିବେ ନାହିଁ ଅନଲାଇନ୍ରେ, ତାଙ୍କୁ ଟୋକନ୍ ଦିଆଯିବ, ଅର୍ଥାତ୍ ବସ୍ତି ବାସିନ୍ଦା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ନିଜେ କୌଣସି ପ୍ରକାର ଇଏ କରିପାରିବେ ନାହିଁ,
ବା ଯେଉଁମାନେ ବୟସ ଅଧିକ ଅଛି ଜାଣିନାହାନ୍ତି ରେଜିଷ୍ଟ୍ରେସନ କରିବା, କିନ୍ତୁ ଏଠି ସ୍ଥିତି ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ? ଏଇ ଅଭିଯୋଗ ତ ଏବେକାର ନୁହଁ ଆପଣଙ୍କର, ପୂର୍ବରୁ ମଧ୍ୟ ଆପଣ ଅଭିଯୋଗ କରିଛନ୍ତି, ତେବେ କେବଳ ଏଇଠି ଏଇ ଟିକା କେନ୍ଦ୍ରରେ ହେଉଛି ନା ପାଖାପାଖି ଆଉ କେଉଁ ଟିକା କେନ୍ଦ୍ରରେ ବି ହେଉଛି? ଯେତେବେଳେ ସାଧାରଣ ଜନତାଟିର ଅସୁବିଧା ହୋଇଥାଏ ସେତେବେଳେ ଭାରତୀୟ ଜନତା ପାର୍ଟି ତା ସାଙ୍ଗରେ ଆଗଭର ହୋଇ ତା ସହିତ ହାତରେ ହାତ ମିଳିସେଇଥାଏ। ତେଣୁ ଆମେ ଦେଖିଲୁ ପ୍ରତ୍ୟେକ ଟିକା କେନ୍ଦ୍ର ଖାଲି ଏଇ ଜାଗାରେ ନୁହେଁ, ଆମେ ଏଇ ଜାଗାରେ ଆଜି ପ୍ରତିବାଦ ଆଜି କଲୁ, କିନ୍ତୁ ଭୁବନେଶ୍ୱରର ପ୍ରତି ୱାର୍ଡ଼ରେ ବା ଯେଉଁ ଜାଗାରେ ଟିକା କେନ୍ଦ୍ର ଅଛି ସେଠାରେ ସେ ୱାର୍ଡ଼ର ଯିଏ ଶାସକ ଦଳର କର୍ମକର୍ତ୍ତା ସେମାନଙ୍କ ହାତକୁ ଟିକା ଟୋକନ କରାଯାଉଛି, ସେମାନେ ତାଙ୍କ ମନ ଇଚ୍ଛା ଯାହାକୁ ନାହିଁ ତାକୁ ବାଣ୍ଟୁଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଯାହାକି କମିଶନର ମହୋଦୟ ଯେଉଁଦିନ ଜଏନ୍ କଲେ ତା ପରେ ପରେ ଆମର ପାଞ୍ଚ ଜଣ ଟିମ୍ ଜଏନ୍ କରିଥିଲେ, ଯାଇ ଦେଖା କରିଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରକୃତ ଯେଉଁମାନେ ଶାରୀରିକ ବିକଳାଙ୍ଗ ହୋଇଥିବେ କିମ୍ବା ଯେଉଁମାନେ ଅନଗ୍ରସର ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ଯାହାଦ୍ୱାରା ଆଣ୍ଡ୍ରଏଡ଼ ନାହିଁ, ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ ସେଇମାନଙ୍କୁ ଏଗୁଡ଼ା ସବୁ ଅଗ୍ରାଧିକାର ଭିତରେ ଦିଆଯିବ, କିନ୍ତୁ ତାର ଏଠି ସମ୍ପୂର୍ଣ୍ଣ ବ୍ୟତୀତ। ଏଠି ୱାର୍ଡ଼ ଅଫିସରଙ୍କ ହାତରେ କୌଣସି ଏଠି ରହୁନି ଦାୟିତ୍ୱ, ଏଠି ଯାହା ରହୁଛି ଏଠାରେ ସ୍ଥାନୀୟ ଏସ୍ କର୍ପୋରେଟ୍ ମାନେ ହୁଅନ୍ତୁ କିମ୍ବା ଶାସକ ଦଳର ଯିଏ ଏଠାର ଟାଣୁଆ ନେତା ତାଙ୍କ ଦ୍ୱାରା ଏଠି ଟିକା ଟୋକନ ବଣ୍ଟନ କରାଯାଉଛି। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ, ଆଉ ଯଦିଓ ବାଇଚାନ୍ସ କୌଣସି ଦିନ ତାଙ୍କ ଇଏରେ ବା ଆମର ଯେଉଁ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଆମର ଏଠାରୁ ୱାର୍ଡ଼ ଅଫିସର ଯଦି ବାଣ୍ଟିଦେଲେ ସେଥିପାଇଁ ଆମର ମାନ୍ୟବର ବିଧାୟକ ଆଡ଼ୁ ମଧ୍ୟ ପ୍ରେସର ଏଠି କରାଯାଉଛି, ତୁମେ କ'ଣ ପାଇଁ ଟିକେଟ୍ ବାଣ୍ଟିଲ? ତେଣୁ ଯାହାଦ୍ୱାରା କି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କୌଣସି ୱାର୍ଡ଼ ଅଫିସର ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ତେଣୁ ଆମେ ଚାହୁଁ ଏଇଟା ଠିକ୍ ନୀତି ନିୟମ ଅନୁସାରେ ଏଇଟା ବଣ୍ଟାଯାଉ, ଏବଂ ଯେଉଁ ସାଧାରଣ ନାଗରିକଟିଏ ଯିଏକି ଏହା ପାଖରେ ଗୋଟେ ଆଣ୍ଡ୍ରସେଟ୍ ନାହିଁ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଯେଉଁମାନେ ପ୍ରକୃତ ଇଏ ଆମର ସ୍ଲଟ୍ ବୁକିଂ କରିପାରିବେ ନାହିଁ, ସେମାନଙ୍କୁ ଏ ଟୋକନ ବଣ୍ଟାଯାଉ, ଆମେ ଏହାକୁ ସ୍ୱାଗତ କରୁ। ଆଉ ଯଦିଓ ଏହାଦ୍ୱାରା କୌଣସି ବିଚ୍ୟୁତି ହୁଏ ତାହେଲେ ଆମ ବିଜେପି ସର୍ବଦା ଏହାକୁ ବିରୋଧ କରିଆସୁଛି, ଏବଂ ଆଗାମୀ ଦିନରେ ସମସ୍ତ ଯେଉଁ ଆମର ଟିକା କେନ୍ଦ୍ର ଅଛି ସବୁ ଜାଗାରେ ଏମିତି ବିରୋଧ ଆମେ କରିବୁ। ଓକେ, ନିଶ୍ଚିତ ଭାବରେ ଏ ବିରୋଧର ପଛପଟେ କିଏ ରହିଛି ଏବଂ ଏ ବିରୋଧ ପ୍ରଦର୍ଶନ ନିଶ୍ଚିତ ଭାବରେ ଏଥିପାଇଁ ଯୁକ୍ତିଯୁକ୍ତ, କାରଣ ସାଧାରଣ ଲୋକମାନେ ଯେଉଁମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ, ସେମାନଙ୍କୁ ଟୋକନ ଦିଆଯିବା କଥା, କିନ୍ତୁ ଦଳୀୟ ଭିତରେ କାହିଁକି ଟୋକନ ଦିଆଯାଉଛି? ଯଦି ଏ ଘଟଣାରେ ସତ୍ୟାସତ୍ୟ ନାହିଁ ତେବେ ମୁହଁ ଖୋଲନ୍ତୁ ସରକାର, ତେବେ ନିଶ୍ଚିତ ଭାବରେ ଏ କଥାକୁ ନେଇକି ମୁହଁ ଖୋଲନ୍ତୁ ବା ପ୍ରତିକ୍ରିୟା ରଖନ୍ତୁ, ଏ ଆଶା ଆମେ କରିବୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପ୍ରଦୀପ୍ତ ମହାପାତ୍ର ଆମ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା, ଦେଖିବା ଆଉ କିଛି ଖବର। ଫେରିବା ଖବରକୁ, ଦୁର୍ବୃତ୍ତଙ୍କ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ସଇଁତଳା ବ୍ଲକ ରେଙ୍ଗାଳ ବାହାଲ ନିକଟରେ ଫରେଷ୍ଟ ଗାର୍ଡ ଜ୍ୟୋତିଆ ରାଣା ପାଟ୍ରୋଲିଂ କରୁଥିଲେ, ବରାହ ଶିକାର ହୋଇଥିଲା ଏବଂ ବରାହ ଶିକାର କରିବାକୁ ସେ ଆସିଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିବାର ଅଭିଯୋଗ ହୋଇଛି, ଫଳରେ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୌତୁଣୀକୁ ଜୀବନରୁ ମାରିବାକୁ ଉଦ୍ୟମ କରି ଫେଲ୍ ହେଲା ସୌତୁଣୀ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଘଟିଛି ଏମିତି ଏକ ଘଟଣା। ଏମ୍ସ ହସ୍ପିଟାଲ ନିକଟରେ ଥିବା ଶ୍ରାବଣୀ ଆପାର୍ଟମେଣ୍ଟରେ ରହୁଛନ୍ତି ସୁଶାନ୍ତ କୁମାର ପତ୍ର ଏବଂ ତାଙ୍କର ପରିବାର। ଗତକାଲି ରାତିରେ ସୁଶାନ୍ତଙ୍କ ପ୍ରଥମ ପତ୍ନୀ ଲୋପାମୁଦ୍ରା ବିଶ୍ୱାଳ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ପଇସା ଆଣିବା ବାହାନା ଦେଖାଇ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ନେଇ ଆସିଥିଲେ। ସେଠାରେ ଥିବା ଜଙ୍ଗଲରେ ମହିଳା ଜଣକୁ ଲୋପାମୁଦ୍ରା ଏବଂ ଅଟୋ ଡ୍ରାଇଭର ଜୀବନରୁ ମାରିବାକୁ ଉଦ୍ୟମ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଆହତ ମହିଳା। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚିବା ପରେ ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳରେ ବହୁତ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଥିବାରୁ ସେ ଅଞ୍ଚଳରେ ଗୋଟିଏ ଫାଣ୍ଡି ନିର୍ମାଣ କରିବା ପାଇଁ ସ୍ଥାନୀୟବାସୀ ଦାବି କରୁଛନ୍ତି। କାଲି ରାତି 8ଟାରେ ଆମେ ମୋର ଆଉ ମୋର ଗୋଟେ ସାଙ୍ଗଟାର ଆସିଥିଲୁ ଏଟିଏମ୍ରୁ ପଇସା ଉଠାଇବୁ। ଆସିଲା ବେଳକୁ ଦେଖିଲା ବେଳକୁ ସେ ଅଟୋରେ ଲଗେଇକି ସେ ସ୍ତ୍ରୀ ଲୋକଟାକୁ ମାରୁଥିଲେ। ଯେତେବେଳେ ସେ ସ୍ତ୍ରୀ ଲୋକଟା ଚିତ୍କାର ଗଲା, ଆମେ ତା ପାଖକୁ ଗଲୁ, ଆମକୁ ମାରିବାକୁ ଧମକେଇଲେ, ଆଉ ସେଗୁଡ଼ା ପାଖରେ ବନ୍ଧୁକ ରଖିଥିଲେ, ଆମକୁ ଗୋଡ଼େଇଲେ, ସେଠୁ ଆମେ ଧରାଧରି କରି ସେ ସ୍ତ୍ରୀ ଲୋକଟାକୁ ବଞ୍ଚେଇଦେଲୁ, ସେମାନେ ଖସିକି ପଳେଇଲେ। ତା'ପରେ ଆମେ 10କୁ ଫୋନ୍ 100କୁ ଫୋନ୍ କରିଥିଲୁ, 100 ସେଠୁ ଚନ୍ଦ୍ରଭା ଥାନା PCRକୁ ପଠେଇଥିଲା। PCR କବଳରେ ତାକୁ ଉଦ୍ଧାର କଲୁ, ସେ ସ୍ତ୍ରୀ ଲୋକଟାକୁ ଚନ୍ଦ୍ରଭା ଥାନାକୁ ପଠେଇଥିଲୁ। ଆଉ ଏପଟ ଏରିଆ ଶୂନଶାନ ହୋଇଯାଇଥିବାରୁ ଏପଟେ ପୁରା ଘୋର ଅପରାଧ ଚାଲିଛି। କିଛି ଦିନ ତଳେ କଟାମୁଣ୍ଡ ବି ଏପଟେ ଏରିଆରେ ଗୋଟେ ମିଳିଥିଲା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆମ ଏପଟେ ତ୍ରିପଲ ନିକଟରେ ଗୋଟେ ଫାଣ୍ଡି କରାଯାଉ। ସମୟ ଅଛି ବୁଲେଟିନ୍କୁ ଏଠି ରଖିବା, ନମସ୍କାର।